ରଥଯାତ୍ରା ସମୟରେ ମହାପ୍ରଭୁ କାହିଁକି ମାଉସୀ ମା ଘରକୁ ଯାଆନ୍ତି, ଆସନ୍ତୁ ଜାଣିବା ଏହାର ରଥଯାତ୍ରା ସମୟରେ ଆପଣ ନିଶ୍ଚୟ ଦେଖିଥିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଫେରିବା ବେଳେ ସେମାନେ ରାସ୍ତାରେ କିଛି ସମୟ ପାଇଁ ମାଉସୀ ମାଙ୍କ ମନ୍ଦିରରେ ଅଟକି ଯାଆନ୍ତି? କାହିଁକି ଏହି ପରମ୍ପରା, ଆସନ୍ତୁ ଜାଣିବା। ପୁରୀର ବଡ଼ଦାଣ୍ଡ ଉପରେ ଅବସ୍ଥିତ ମାଉସୀ ମା ମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଲୋକବିଶ୍ୱାସ ଅନୁସାରେ ଏହି ଦେବୀ ହେଲେ ମହାପ୍ରଭୁଙ୍କ ମାଉସୀ। ତେଣୁ ରଥଯାତ୍ରାରୁ ଫେରିବା ସମୟରେ ଭଣଜା ନିଜ ମାଉସୀଙ୍କ ଘରକୁ ଯାଇ ଆଶୀର୍ବାଦ ଗ୍ରହଣ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ଏକ ବିଶେଷ ପ୍ରସାଦ ଅର୍ପଣ କରାଯାଏ, ଯାହାର ନାମ ପୋଡ଼ପିଠା। କଥା ଅଛି, ଦୀର୍ଘ ଯାତ୍ରା ପରେ ମହାପ୍ରଭୁଙ୍କୁ କ୍ଳାନ୍ତି ଲାଗେ। ସେଥିପାଇଁ ମାଉସୀ ମା ସ୍ନେହରେ ତାଙ୍କୁ ପୋଡ଼ପିଠା ଖୁଆଇ ଶକ୍ତି ଫେରାଇ ଦିଅନ୍ତି। ଆଜି ମଧ୍ୟ ଏହି ପରମ୍ପରା ଭକ୍ତିଭାବର ସହ ପାଳନ କରାଯାଏ। ଆଉ ଏକ କଥା ଅନୁସାରେ ମାଉସୀ ମା ହେଲେ ଦେବୀ ଅର୍ଦ୍ଧାଙ୍ଗିନୀ। ପୁରାଣରେ ବର୍ଣ୍ଣନା ଅଛି ଯେ ଥରେ ସମୁଦ୍ରର ଜଳ ପୁରୀକୁ ବୁଡ଼ାଇବାକୁ ଆସିଥିଲା। ସେତେବେଳେ ଦେବୀ ଅର୍ଦ୍ଧାଙ୍ଗିନୀ ସେହି ଜଳର ଅଧା ଅଂଶ ପାନ କରି ସହରକୁ ରକ୍ଷା କରିଥିଲେ। ସେହିଠାରୁ ସେ ପୁରୀର ରକ୍ଷାକାରିଣୀ ଦେବୀ ଭାବେ ପୂଜା ପାଆନ୍ତି। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ପରିବାର, ସ୍ନେହ, ପରମ୍ପରା ଓ ଭକ୍ତିର ଏକ ଅନନ୍ୟ ପ୍ରତୀକ। ମାଉସୀ ମାଙ୍କ ଘରକୁ ମହାପ୍ରଭୁଙ୍କ ଏହି ଯାତ୍ରା ଆମକୁ ଶିଖାଏ ଯେ ଭଗବାନ ମଧ୍ୟ ମାନବୀୟ ସମ୍ପର୍କର ମାଧୁର୍ଯ୍ୟକୁ ସମ୍ମାନ କରନ୍ତି। ଏହି ଅଦ୍ଭୁତ ପରମ୍ପରା ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କୁ ରଥଯାତ୍ରା ସମୟରେ ପୁରୀକୁ ଆକର୍ଷିତ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।